24 ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଛି। ପ୍ରଭାବରେ ରାଜ୍ୟରେ ମାତ୍ର 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଇଥିବା ଦିନ ତାପମାତ୍ରା ପାଖାପାଖି 22 ସହରରେ 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି ଏବଂ ପ୍ରାୟ ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ରହିଛି ଦିନ ତାପମାତ୍ରା। ଯଦି ଦେଖିବା ପ୍ରମୁଖ ତାପମାତ୍ରା ମଧ୍ୟରେ ସର୍ବୋଚ୍ଚ ଦିନ ତାପମାତ୍ରା ଅନୁଗୁଳଠାରେ 36.7 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 4.6 ଡିଗ୍ରୀ ଅଧିକ ରହିଛି। ସେହିପରି ସମ୍ବଲପୁରରେ 36.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 5.1 ଡିଗ୍ରୀ ଅଧିକ ରହିଛି। ଯଦି ଦେଖିବା କଟକରେ 36 ଡିଗ୍ରୀ ଦିନ ତାପମାତ୍ରା ରହିଛି। ଭୁବନେଶ୍ୱରରେ 35.7, କଟକରେ ସ୍ୱାଭାବିକଠାରୁ 3.8 ଡିଗ୍ରୀ ଅଧିକ ଥିବାବେଳେ ଭୁବନେଶ୍ୱରଠାରେ 3.6 ଡିଗ୍ରୀ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି ମୁଖ୍ୟତଃ ଭାବରେ ମୌସୁମୀ ନିମ୍ନଚାପ ରେଖା ଯେଉଁଟାକି ଆମର ଯେଉଁ ପଶ୍ଚିମ ଭାଗ ରହୁଛି ମୁଖ୍ୟତଃ ଭାବରେ ହିମାଳୟର ପାଦଦେଶରେ ଦଣ୍ଡାୟମାନ ଥିବାବେଳେ ପୂର୍ବ ଭାଗ ଗୋରଖପୁର ମୁଜାଫରପୁର ଜଲପାଇଗୁଡ଼ି ନାଗାଲାଣ୍ଡ ଅଞ୍ଚଳରେ ଏହା ଅତିକ୍ରମ କରୁଛି। ଏହାର ଯେଉଁ ପ୍ରଭାବ ବିଶେଷ ଓଡ଼ିଶା ଉପରେ ନାହିଁ। ବର୍ତ୍ତମାନ ମୁଖ୍ୟତଃ ଭାବରେ ଆଗାମୀ 24 ଘଣ୍ଟାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଯେଉଁ ଦୁର୍ବଳ ମୌସୁମୀ ପ୍ରଭାବରେ ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ଏବଂ ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ବିଜୁଳି ଘଡ଼ଘଡ଼ି ପ୍ରାୟ ଆଭ୍ୟନ୍ତରଣ ସମେତ କିଛି ଉପକୂଳ ଜିଲ୍ଲାରେ ମଧ୍ୟ ରହିବାର ସମ୍ଭାବନା ରହୁଛି ଆଗାମୀ 24 ଘଣ୍ଟା ପାଇଁ। ଡେ 2ରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଡେ 3ରେ ରାଜ୍ୟରେ ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ମୟୂରଭଞ୍ଜ କେଉଁଝର କନ୍ଧମାଳ ଗଞ୍ଜାମ ଏବଂ ଗଜପତି ଏହି 5 ଜିଲ୍ଲାରେ ଆମର 5 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେହିପରି ଯଦି ଦେଖିବା ଆମର ଯେଉଁ ରହୁଛି 6 ତାରିଖରେ ପାଖାପାଖି ଆମର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ନବରଙ୍ଗପୁର କୋରାପୁଟ କଳାହାଣ୍ଡି ରାୟଗଡ଼ା କନ୍ଧମାଳ ଗଞ୍ଜାମ ଗଜପତି ନୟାଗଡ଼ ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି 1ରୁ 2 ସ୍ଥାନରେ। ଏବଂ ଡେ 5 ଅର୍ଥାତ୍ 7 ତାରିଖ ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ବର୍ତ୍ତମାନ 1 ଜୁନ୍ରୁ ଆଜି 3 ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ପାଖାପାଖି 993 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 941 ମିଲିମିଟର ତୁଳନାରେ ଅଧିକ ରହିଛି। ପାଖାପାଖି 6 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଅବଶିଷ୍ଟ 24 ଜିଲ୍ଲାରେ ଆମର ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।